ଗପର ଶୀର୍ଷକ ହେଉଛି ଠାକୁରେ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଗପର ଶୀର୍ଷକ ହେଉଛି ଠାକୁରେ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ପିଲାମାନେ, ଆଜି ମୁଁ ତୁମମାନଙ୍କୁ ଗୋଟେ ନୂଆ ଗପ କହୁଛି। ଗପଟି ହେଉଛି, ଥରେ ଜଣେ ସୌଦାଗର ବେପାର ବାଣିଜ୍ୟ କରିବା ପାଇଁ ବିଦେଶକୁ ଯାଇଥିଲେ। ଆମେ ଜାଣିଛ ପିଲାମାନେ, ଆଜି ସିନା ମେସିନ୍ ଜାହାଜ ବାହାରିଲାଣି। ଆମେ ଖୁବ୍ କମ୍ ଦିନ ଭିତରେ ଗୋଟିଏ ମହାଦେଶରୁ ଯାଇ ଅନ୍ୟ ମହାଦେଶରେ ପହଞ୍ଚୁଛେ, କିନ୍ତୁ ସମୟ ଥିଲା ଯେତେବେଳେ ଏଇ ଜାହାଜ ବାହାରି ନଥିଲା। ସେତେବେଳେ ବୋଇତ ନେଇକି ନାବିକମାନେ ଯାଉଥିଲେ, ବଣିକମାନେ ବୋଇତରେ ଜିନିଷପତ୍ର ବୋଝେଇ କରି ନେଇ ବିଦେଶରେ ବେପାର କରି ଆସୁଥିଲେ। ଥରେ ଏମିତି ସେ ନାବିକ ଜଣକ ବୋଇତ ନେଇ ଯାଉ ଯାଉ ପ୍ରବଳ ଝଡ଼ ତୋଫାନର ସମ୍ମୁଖୀନ ହୋଇ ତାଙ୍କ ଜାହାଜଟି ଭାଙ୍ଗିଗଲା। ସବୁ ଲୋକମାନେ ମରିଗଲେ। ଭାଗ୍ୟକୁ ଏଇ ବଣିକଙ୍କର ଚେତା ଆସିଲା ବେଳକୁ ବଣିକ ଗୋଟିଏ ଟାପୁରେ ଲାଗିଛନ୍ତି। ଭଗବାନଙ୍କୁ ଧନ୍ୟବାଦ ଦେଲେ ନାବିକ। କହିଲେ, ହେ ଭଗବାନ, ମୋତେ ତୁମେ ବଞ୍ଚେଇ ଦେଲ, ତୁମେ କେତେ ମହାନ। ତେଣୁ ସେ କ'ଣ କଲେ ନା ସେଇଠି ରହିଲେ। ଭାବିଲେ ସେଇ ଟାପୁରେ ବସିଥିଲା ବେଳେ ସେଇପଟ ଦେଇ କୌଣସି ବୋଇତ ଗଲେ ତାଙ୍କୁ କିଏ ଉଦ୍ଧାର କରିବ। କିନ୍ତୁ ମାସ ପରେ ମାସ ବିତିଗଲା। ତାଙ୍କ ମନ ପୁଣି ବିଷର୍ଣ୍ଣରେ ଛାଇ ହୋଇଗଲା। କେହି ସେ ବାଟେ ଗଲେନି କି ତାଙ୍କୁ ଉଦ୍ଧାର କଲେନି। ସେ ଭଗବାନଙ୍କୁ ଡାକିଲେ, ହେ ଭଗବାନ, ମୁଁ ପଛେ ମରିଯାଇଥାନ୍ତି, ମୋତେ ପୁଣି କାହିଁକି ଏମିତି ଆଣିକିରି ଉପାସ ଭୋକରେ ଏଇ ନିକାଞ୍ଚନିଆ ଦ୍ୱୀପରେ ଚାରିପଟରେ ପାଣି, ଜନ୍ତୁ ଜାନ୍ତା ମୋତେ ଏଠି ରଖିଲ। ଏମିତି ଚିନ୍ତା କରୁ କରୁ ହଠାତ୍ ସେ ଦେଖିଲେ ତାଙ୍କ ଆଗରେ ଗୋଟେ ଖାଲି ଡଙ୍ଗା ଭାସି ଭାସି ଆସୁଛି। ତାଙ୍କ ମନରେ ପୁଣି ଆଶାର ସଞ୍ଚାର ହେଲା। ସେ ପୁଣି ଭଗବାନଙ୍କୁ ଧନ୍ୟବାଦ ଦେଲେ। ସେଇ ଡଙ୍ଗାରେ ବସିକି ଗୋଟେ ଆହୁଲା ତିଆରି କଲେ ଏବଂ ଆହୁଲା ତିଆରି କରି ଡଙ୍ଗାରେ ବସିକି ସମୁଦ୍ର ଆଡ଼କୁ ଚାଲେ। ଏମିତି ସମୁଦ୍ରରେ ଡଙ୍ଗାଟି ଭାସୁଛି। ସେ ଆହୁଲା ମାରୁଛନ୍ତି। ଭାସି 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 ଦିନ ପରେ ଦିନ ଅତିକ୍ରମ କରୁଛି। ସେ କିନ୍ତୁ କୂଳ କିନାର ପାଉନାହାନ୍ତି। ପୁଣି ତାଙ୍କ ମନ ବିଷର୍ଣ୍ଣରେ ଛାଇଗଲା। ସେ କହିଲେ, କ'ଣ କରିବି ହେ ଭଗବାନ, ମୋତେ କ'ଣ ଶୁଖେଇ ମଝି ସମୁଦ୍ରରେ ମାରିଦେବ ନା କ'ଣ? ମୋତେ ସେଠୁ ବଞ୍ଚେଇଥିଲ, ବୋଧେ ଏମିତି ସମୁଦ୍ର ଭିତରେ ଶୁଖେଇ ମାରିବ ବୋଲି। ତେଣୁ ଏଇ ସମୟରେ ଏଇ କଥା ନାବିକ ଚିନ୍ତା କରୁଛନ୍ତି। ସେହି ସମୟରେ ପୁଣି ଝଡ଼ ବତାସ ଆସିଲା। ତାଙ୍କ ଡଙ୍ଗାଟି ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲା। ସେ ଆଉ କିଛି ଜାଣିନାହାନ୍ତି। ସେ ଆଖି ଖୋଲିଲା ବେଳକୁ ସେ ଗୋଟେ ମେଡ଼ିକାଲରେ ଅଛନ୍ତି। ତେଣୁ ସେ ପୁଣି ଭଗବାନଙ୍କୁ ଧନ୍ୟବାଦ ଦେଲେ, ହେ ଭଗବାନ, ତୁମେ ମୋତେ ମଝି ସମୁଦ୍ରରୁ ବଞ୍ଚେଇ ଦେଇଛ। କିନ୍ତୁ ତାଙ୍କର ଏ ଖୁସି ବେଶୀ ସମୟ ରହିଲାନି। ସିଏ ଦେଖିଲେ ତାଙ୍କ ଚାରିପଟ ଯାକ ବଇଛନ୍ତି ପୋଲିସ ମାନେ ଜଗିକି ଅଛନ୍ତି। କ'ଣ ନା ସେ ନାବିକଙ୍କୁ, ଯେଉଁ ଡଙ୍ଗା ମାଲିକକୁ ମାରିକି ସେ ଡଙ୍ଗାଟି ନେଇ ଆସିଛନ୍ତି ବୋଲି ତାଙ୍କ ନାଁରେ କମ୍ପ୍ଲେନ୍ ହେଇଛି। ସେ ଯାଇ ଥାନାରେ ରହିଲେ। ବର୍ଷ ପରେ ବର୍ଷ ସେଇ ଥାନାରେ କଟେଇଲେ। ମୁକ୍ତିର କୌଣସି ବାଟ ପାଇଲେ ନାହିଁ। କେହି ଜଣେ ଲୋକ ନାହାନ୍ତି ତାଙ୍କ ପାଇଁ ସାକ୍ଷୀ ଦେବା ପାଇଁ। ଏମିତି ହଠାତ୍ ଦିନେ ସେ ବସିଛନ୍ତି। ତାଙ୍କର ଭଗବାନ ନାବିକମାନେ ଯେତେବେଳେ ମଲେ ତାଙ୍କ ସାଙ୍ଗରେ ପଛେ ମରିଯାଇଥାନ୍ତି। ଏଇ ଯେଉଁ କାରାଗାରରେ ମୋତେ କାହିଁ ଆଣି ସଢ଼େଇ ମାରୁଛ। ତେଣୁ ହଠାତ୍ କିଛି କାରଣ ନାହିଁ ତାଙ୍କୁ ଜେଲରୁ ମୁକ୍ତି ମିଳିଗଲା। ସେ ସେଇଠି ଭଗବାନଙ୍କୁ ଡାକିଲେ। କହିଲେ, ହେ ଭଗବାନ, ସବୁ ତୁମରି ଇଚ୍ଛା। ତୁମେ ଯାହା ଚାହିଁବ ତାହା ହେବ। ତେଣୁ ମୁଁ କିଛି ଚାହିଁବା ଦରକାର ନାହିଁ। ସେ ଯେଉଁ ମନେ ମନେ ଭାବୁଥିଲେ, ଯେତେବେଳେ ତାଙ୍କର ବୋଇତ ଭାଙ୍ଗିଗଲା, ସେ ଭଗବାନଙ୍କୁ ଭାବୁଥିଲେ, ହେ ପ୍ରଭୁ, ମୋତେ ଉଦ୍ଧାର କରିଦିଅ। ଭଗବାନ ତାଙ୍କୁ ଉଦ୍ଧାର କଲେ। ଯେତେବେଳେ ସେ ଟାପୁରେ ରହିଲେ, ସେତେବେଳେ ସେ ଭାବିଲେ, ମୋ ପାଇଁ ଗୋଟେ ଡଙ୍ଗା ଆସୁ, ମୋତେ ଏଠୁ ଉଦ୍ଧାର କର। ଭଗବାନ ତାଙ୍କୁ ଉଦ୍ଧାର କଲେ। ସେ ଯେତେବେଳେ ଭାବିଲେ ଯେ ଏଠି ମାନେ ମୁଁ ମେଡ଼ିକାଲରେ ଅଛି, ଉଦ୍ଧାର ହେଇ ଆସିଲି, ତାଙ୍କୁ ନେଇ ସେଠି ଜେଲରେ ପଶାଇ ଦିଆଗଲା। ତେଣୁ ସେ ଆଉ କିଛି ଭାବିବାକୁ ସାହସ କଲେନି। ସବୁ ଭଗବାନଙ୍କ ଉପରେ ଛାଡ଼ିଦେଲେ। ଭଗବାନ ଯାହା ଠିକ୍ ଭାବିବେ ସେଇଆ କରିବେ। ତେଣୁ କଥାରେ ଅଛି ପିଲାମାନେ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେଣୁ କୌଣସି ଗୋଟିଏ ବିପଦ ହଠାତ୍ ଚାଲି ଆସିଲେ ଆମେମାନେ କାତର ହେବାନି, ଆମେମାନେ ଭାଙ୍ଗି ପଡ଼ିବାନି। ସାହସର ସହିତ ସେ ବିପଦକୁ ଯଦି ଆମେ ସମ୍ମୁଖୀନ କରିବା, ତାହେଲେ ନିଶ୍ଚିତ ଭାବରେ ସେଇ ନାବିକଙ୍କ ଭଳି, ସେଇ ବଣିକଙ୍କ ଭଳି ଆମେ ଜୀବନରେ ମୁକ୍ତି ପାଇପାରିବା। ସମସ୍ତ ଘଟଣାରୁ ଆମେ ମୁକ୍ତି ପାଇପାରିବା। କିଏ ଜାଣେ, ଭଗବାନ କେତେବେଳେ ଆମକୁ ରାଜା କରିବେ,
କେତେବେଳେ ଆମକୁ ଭିକାରୀ କରିବେ। ହଉ ପିଲାମାନେ, ଆଜି ତ ସମୟ ହେଇଯାଇଛି। ଆଜି ପାଇଁ ଏତିକି। ଫୁଲ ଫୁଟେ କେତେ